ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ରେଡ଼ି ହେଇକିରି କୁଆଡ଼େ ଯିବା ପାଇଁ ବାହାରିଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସାଙ୍ଗମାନେ। ଏଇଠି ମୁଁ ମୋ ହଜବେଣ୍ଡ ସହିତ ବାହାରି ପଡ଼ିଲି ସାଙ୍ଗମାନେ, ସେଇ ଜାଗାକୁ ଯେଉଁ ଜାଗାକୁ ଗଲେ ମୋତେ କିଛି ବି ଜଣା ପଡ଼େନି ଆଉ ବହୁତ ହି ଖୁସି ହୁଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣ ସାମାନ ଦେଖିକି ତ ଜାଣିପାରିଥିବେ ମୁଁ କେଉଁ ଜାଗାର କଥା କହୁଥିଲି। ହଁ ସାଙ୍ଗମାନେ, ଏଇଟା ହେଉଛି ଆର୍ମି କ୍ୟାଣ୍ଟିନ୍। ଆର୍ମି କ୍ୟାଣ୍ଟିନ୍ରୁ ମୋତେ ଆଜି କିଛି ସାମାନ ଆଣିବାର ଥିଲା ଆଉ ସେଇଥିପାଇଁ ମୁଁ ବାହାରି ପଡ଼ିଥିଲି ଟିକେ କ୍ୟାଣ୍ଟିନ୍। ଆଉ ମୋତେ ହଜବେଣ୍ଡଙ୍କ ପଇସା ସରେଇକି ଏତେ ଖୁସି ହେଇଥିଲା ଯେ ମୁଁ ଥକି ବି ଯାଇଥିଲି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଚିଲ୍ କରିଥିଲି ସାଙ୍ଗମାନେ। ଲୋକମାନଙ୍କୁ ଲାଗେ ସାଙ୍ଗମାନେ, କ୍ୟାଣ୍ଟିନ୍ରେ ସାମାନ ଫ୍ରିରେ ମିଳେ। କିନ୍ତୁ ସାଙ୍ଗମାନେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଫ୍ରିରେ ମିଳେ କି ପଇସା ଦେଇକି ମିଳେ। ସାଙ୍ଗମାନେ, ଏଇଠି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ରିଲାକ୍ସ ହେଲା ପରେ ମୋ ଝିଅକୁ ସ୍କୁଲରୁ ନେବାକୁ ବାହାରି ପଡ଼ିଥିଲି ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୋ ଝିଅକୁ ସ୍କୁଲରୁ ନେଇକି ପଳେଇ ଆସିଥିଲି ସାଙ୍ଗମାନେ। ସ୍କୁଲରେ ଆଜି ଯାର 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ତା'ର କିଛି ବନେଇଥିଲା ସେ ସେ ଯେଉଁଟାକି ସେ କହିଲା, "ମାମା, ମୋତେ ଭିଡ଼ିଓରେ ଦେଖେଇବାର ଅଛି।" ସେଇଥିପାଇଁ ସେ ଭିଡ଼ିଓରେ ଦେଖେଇଥିଲା। ଆଉ ଏଇଠି ଖାଇକି ଲଞ୍ଚ କରିକି ଶୋଇପଡ଼ିଥିଲୁ। ସନ୍ଧ୍ୟାରେ ଉଠିକି ମୁଁ ସାମାନ ସବୁ ସେଟ୍ କରିବାରେ ଲାଗିଯାଇଥିଲି ସାଙ୍ଗମାନେ। ହଁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଫ୍ରିରେ ଆଣିଥିଲି ୟା ଫିର୍ କେତେ ଟଙ୍କା ବିଲ୍ ହେଇଥିଲା, ଆପଣ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ। ଆର୍ମି ସାମାନରେ କ୍ୟାଣ୍ଟିନ୍ ତ ଲୋକଙ୍କୁ ଲାଗେ ଫ୍ରିରେ ମିଳେ ୟା କମ୍ରେ ମିଳେ। ସାଙ୍ଗମାନେ, କିଛି ନୁହଁ, ସେ ସବୁ ଏକା ରେଟ୍ରେ ମିଳେ। ସନ୍ଧ୍ୟାରେ ଟିକେ ବାହାରେ ଚାଲି ଯାଇଥିଲୁ ଫ୍ରୁଟ୍ସ ଆଉ କିଛି ସାମାନ ଆଣିବା ପାଇଁ। ଫ୍ରୁଟ୍ସ କିଣିକି, ଝିଅ ପାଇଁ ଗୋଟେ ତିରଙ୍ଗା ଆଉ କିଛି ଆବଶ୍ୟକ ସାମଗ୍ରୀ କିଣିକି ଆମେ ହଜବେଣ୍ଡ ଆଉ ମୁଁ ଟିକେ ବାହାରି ପଡ଼ିଥିଲୁ ଓ ଫାଲୁଦା ଆଉ ବାଦାମ ମିଲ୍କ ପିଇବା ପାଇଁ। ମୁଁ ବାଦାମ ମିଲ୍କ ପିଇଥିଲି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ କିଛି ଫାଲୁଦା ପିଇଥିଲେ କେସର ବାଲା, ଯେଉଁଟାର କି ଲୁକ୍ ବହୁତ ୱାଓ ଥିଲା। କିନ୍ତୁ ସାଙ୍ଗମାନେ, ମୋତେ କେସର ଫାଲୁଦା ଭଲ ଲାଗେନି, ତ ମୁଁ ବାଦାମ ମିଲ୍କ ପିଇଥିଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଇଟା ନେଇକି ଆସିଥିଲା, ତା ସହିତ ଆହୁରି କିଛି ଜିନିଷ ନେଇକି ଆସିଥିଲା, ସେ ଆପଣଙ୍କୁ ଦେଖାଉଛି। ଆଉ ଆମେ ମାର୍କେଟିଂ କରିକି ଘରକୁ ଆସିଯାଇଥିଲୁ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।